जुहार बीएन न्यूज रे स्वागत। आज फेर मिस बरपाली 2020 प्रोग्राम रो कथा निकरी आसी छु। आज सुनबे मुख्यमंत्री नवीन पटनायकंक आवाज रे श्रीकांत साहू को प्रोग्राम बाबत कहिथिबा गौरहरि मिश्र आउ बरपाली स्टेट बैंक रो मैनेजर को तांकर सांगरे कथा हेले बीएन न्यूज टेक्निकल एक्सपर्ट विनोद अग्रवाल। आपण माने जानिथिबे जे उक्त कार्यक्रम बीएन न्यूज रो परिकल्पना आउ महेश रो प्रायोजन थिला। आसुन सुनमा देखमा जानमा। धन्यवाद। जुहार। मिस बरपाली जेन प्रतियोगिता होचे सेतिरे आपनको बहुत बहुत स्वागत। आउ आपण मिस बरपाली आज जेन प्रोग्राम होचे से विषय रे आपनको केंदा लागुचे आउ आके काना करमा से विषय रे आपनको टिक दिग्दर्शन दे। देखुन प्रतियोगिता रो ना किछि भी हेजो से प्रतियोगिता रे गंगाधर मेहरंक फोटो सामनारे एवं जितेंद्र हरिपालंक संगे बसिकरी मुई आमर संस्कृति कला कल्चर रो बुंद बुंद करी जगारे प्रतिफलन हो इटा मोर पहला तमने कामना। द्वितीय कथा हला बरपाली बागी गोटे डेवलपिंग टाउन आज जेन बंधु मानक द्वारा नुआ प्रतिभा के सामना के आनबार लगी जेन प्रयास कराई से मानको मोर साधुवाद। तृतीय कथा हला प्रतियोगी मानक मानसिकता रे आमे आमर कल्चर विशेष करी मेहर भाई मानकर आज सर्वभारतीय स्तर रे जेन सुनाम अछे जेनटा कि अन्य कोनोसी जगह रे ई कला प्रदर्शन करबार बागी नाइनो इटा हेरी माने वंशानुक्रमिक भाव रे आउजे इटा कोनोसी मिल फैक्ट्री की केनसे आर्टिस्ट जरिया रे केनसे ट्रेनिंग स्कूल जरिया रे नै आबार वंश परंपरा क्रमे आउथबार गुटे प्रक्रिया के बढ़े नबार लगी ई प्रतियोगिताटा नुआ पीढ़ी लगी एवं दूरदूरांत आमर कल्चर के सठिक वार्ता देवार लगे प्रयास हे जेन मैंने काम टाके आगे नबार लगे प्रयास कर समस्त को मोर साधुवाद। विशेषकर आज जितेन्द्र हरिपाल उपस्थिति आज कल्चरल प्रोग्राम के महिमा मंडित करवा ये विश्वास मोर अच्छे। तो यहाँ आम प्रथम प्रयास है जेनता कि बरपाली बाकी जगार मिस बरपाली करवाटा आ गए रैम्प शो करवाटा तो आम जो फास्ट कर सब स्कूल के गलु ତାଙ୍କୁ ରିକ୍ୱେଷ୍ଟ କଲୁ ପ୍ରତିଯୋଗୀ ନା ବାହାରୁଥି ତାପରେ ତାଙ୍କୁ ବୁଝା ହେଲା କି ଏ ଟାଇପ୍ର ଜିନିଷ ତାପରେ ବାହାରିଛନ୍। ତ ଆମେ ଯେନ୍ ପ୍ରତିଯୋଗୀ ନାଇଁ ପାଇପାରବାର କି ଆଗକେ ସେମାନେ କେନ୍ତା ପ୍ରତିଯୋଗିତାରେ ଭାଗ ନେଇପାରିବେ ତ ନୂଆ ନୂଆ ପ୍ରତିଯୋଗୀ ଯେନ୍ ନେକ୍ସଟ ବର୍ଷ ବି ଆସିବେ ତ ତାଙ୍କୁ ଆପଣ କାଣ କହିବା ଲାଗି ଚାହିଁବେ? ଦେଖନ୍, ସଂଯୋଜକ ହେଉଛେ ସବୁ କଥାର ମୂଳମନ୍ତ୍ର। ଭାରତ ବର୍ଷରେ ବରପାଲିରେ ପ୍ରତି ଗାଁ ଗହଳିରେ ପ୍ରତିଭାର ଅଭାବ ନାହିଁ ଏବଂ କେବଳ ମାତ୍ର ଗୋଟେ ଦିଗରେ ନେଇ ବହୁ ପ୍ରତିଭାର ପ୍ରତିଭାନ୍ୱିତ ଲୋକ ଅଛନ୍ ଯେନ୍ମାନେ ଏଇଟାକେ ଆନବାର ଲାଗି ପ୍ରୟାସ କରିଛନ୍। ଆପଣମାନଙ୍କର ସଂଗଠନ ଜରିଆରେ ବିଶେଷ କରି ବିଏନ୍ ନ୍ୟୁଜ୍ର ଯେନ୍ ଅର୍ଗାନାଇଜେସନାଲ ନେଟୱାର୍କ ଅଛି ସେଥିର ଜରିଆରେ ଇ ଯେନ୍ ପ୍ରୟାସ କରିଛନ୍ ନିଶ୍ଚିତ ଭାବରେ ସଫଲ ହେବା ଏବଂ ଗୋଟେ ବିଶ୍ୱାସ ଆସିଗଲାନ ଏଇ ଅଞ୍ଚଳରେ ବିଏନ୍ ନ୍ୟୁଜ୍ ଟିମ୍ ଉପରେ ଯେ ଏମାନେ ଖବରଟା ଖବର ନାଁରେ ନା ପ୍ରଚାର କରବା ସତ୍ୟତା ଆଧାରିତ ସଂସ୍କାରିତ କରବାର ଲାଗି ଯେନ୍ ସଚେତନତା ଲାଗି ଯେନ୍ କରୁଛନ୍ ସେ ଦୃଷ୍ଟିରୁ ଆପଣମାନେ ଯେକୌଣସି ଜାଗାରେ ହାତ ଦେବେ ନିଶ୍ଚିତ ଭାବରେ ପ୍ରତିଯୋଗୀ ବାହାରିବେ ଏଥିରେ କୌଣସି ସନ୍ଦେହ ନାହିଁ। ବିଶ୍ୱାସଟା ମୂଳମନ୍ତ୍ର ଅର୍ଗାନାଇଜର। ସାର୍ ନମସ୍କାର। ନମସ୍କାର। ଆଜି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଅଛି। ଧନ୍ୟବାଦ। ଆଉ ଆଜ୍ଞା ହେଉଛନ୍ ବରପାଲି ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା ପରିଚାଳକ। ତ ସାର୍ ଆଜି ଯେନ୍ କାର୍ଯ୍ୟକ୍ରମଟେ ହେଉଛେ ତ ଆପଣଙ୍କୁ ଆସିକରି କେନ୍ତା ଲାଗ୍ଲା ଆଉ ଆଗେ କେନ୍ତା ଆମେ ଏଇଟା କରିପାରମା ଆପଣ ନିଜେ ଟିକେ ମନ୍ତବ୍ୟ ଦେବେ? ମତେ ଆସିକି ଏଇଟା ବହୁତ ଖୁସି ଲାଗ୍ଲା ଆଜି ଯେ ବରପାଲି ମାଟି ହଉଛେ କଳାର ମାଟି ଏଇଟା ହଉଛି ବୁଣାକାର ଆମ ଶ୍ରୀକ୍ଷେତ୍ର କଲେ ଅତ୍ୟୁକ୍ତି ହବ ନା। ଆଉ ମହାତ୍ମା ଗାନ୍ଧୀ ବି କହିଥିଲେ ଯେ ହାତ ବୁଣା ଲୁଗା ଗୋଟେ ହେଲେ ପ୍ରଖ ପିନ୍ଧ। ଯଦି ଆମେ ଆମର ଯେଉଁ କାରିଗର ମାନେ ଅଛନ୍ତି ହାତରେ ବୁଣିକି ଲୁଗା ବନଉଛନ୍ ତାଙ୍କୁ ଯେ ଆମେ ପ୍ରୋତ୍ସାହିତ ନାଇଁ କରିବା ଆଉ କରିବା କିଏ? ଆଉ ଆଜିର ବରପାଲିରେ ଯେଉଁ ଗୋଟେ ଉତ୍ସବ ଆୟୋଜନ କରାଯାଉଛି ମହେଶ ତରଫରୁ ଆୟୋଜନ କରାଯାଉଛି ମୁଁ ଭାବୁଛେ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ନୂଆ ଜିନିଷ ଆଟଲିଷ୍ଟ ଆମର ବରଗଡ଼ ଜିଲ୍ଲା ଗୋଟେ ନୂଆ ଜିନିଷ। ଆଉ ଏଥିରେ ନିଶ୍ଚୟ କଳାକାର ମାନେ ଆମର ଯେଉଁ ବୁଣାକାର ଭାଇମାନେ ଅଛନ୍ ସେମାନେ ନିଶ୍ଚୟ ଉପକୃତ ହେବେ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବା ନାହିଁ ଆମର କିଛି ଡିମାଣ୍ଡ ଅଛି ନହେଲେ ସେମାନେ ଧୀରେ ଧୀରେ ହସ୍ତ ସହିତ ହେଇଯାଉଛନ୍ ଯେହେତୁ
ଆମର ସମ୍ବଲପୁରୀ ବୁଣା ଲୁଗାର ଦାମ ବଢ଼ିଯାଉଛେ, ଡିମାଣ୍ଡ ସେ ହିସାବରେ ଲୋକ ନେଇ ପାର୍ବା, ସେତେବେଳେ ପ୍ରଚାର ପ୍ରସାର ଏମିତି ହିସାବରେ କରାଯାଇ ପାର୍ବା ବୋଇଲେ ନିଶ୍ଚୟ ଏଇଟା ଆଗକେ ବଢ଼ିବେ, ସେମାନେ ସେମାନଙ୍କ ଭବିଷ୍ୟତ ବି ନିଜେ ସୁରକ୍ଷିତ ରଖିପାରେ, ନହେଲେ ତାଙ୍କ ଭବିଷ୍ୟତ ବଂଶଧର ଯେଉଁ ଅଛନ୍ ସେମାନେ ବେପାର ଛାଡ଼ି ଦେଉଛନ୍, ଯେଉଁଥିରେ କି କଳା ଧୀରେ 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 ଲୁପ୍ତ ହେବା ଅବସ୍ଥା ଆସିଗଲା। ନାଇଁ ଆମେ ଦେଖ୍ବାର୍କେ ପାଉଛୁଁ ଯେ ଆଗରୁ ତ ସୀମିତ ଥିଲା, ବର୍ତ୍ତମାନ ସମ୍ବଲପୁରରେ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଡିଜାଇନ୍ ଆଉଛେ, ଆଉ ଭାରତ କାଣା ଫରେନ୍ରେ ବି ଆମେ ଦେଖୁଛୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ଆଉ ବହୁତ ଡିମାଣ୍ଡ ରହୁଛି, ଆଉ ବରପାଲି ସେଥିରେ ବହୁତ ଆଗକେ ଧୀରେ ଧୀରେ ଗତି କରୁଛି, ବହୁତ ବଢ଼ିଆ ଗତି କରୁଛି। ଆଉ ଗୋଟେ ସେମାନଙ୍କ ଲାଗି ପ୍ରୋତ୍ସାହନ ମିଳିବା, ଆଜ୍ଞା ଆୟୋଜନ କଲେ ସେମାନଙ୍କ ଲାଗି ଆଉ ଗୋଟେ ପ୍ରୋତ୍ସାହନ ମିଳିବା କି ଆମର ଯେନ୍ ବୁଣକର ଭାଇମାନଙ୍କ ଲାଗି ଆପଣ ବ୍ୟାଙ୍କ ତରଫରୁ କାଣା ଅଛି ଆଉ ସେମାନଙ୍କୁ ଆପଣ କାଣା କହିବା ଲାଗି ଚାହିଁବେ ବୁଣକର ଭାଇମାନଙ୍କୁ? ବୁଣକର ଭାଇମାନେ ଆସନ୍, ବ୍ୟାଙ୍କରୁ ତ ସବୁ ପ୍ରକାର ତାଙ୍କ ସୁବିଧା ଦେଇପାରିବା, ଜିନିଷ ପତ୍ର ତାଙ୍କର ଉପକରଣ ତାଙ୍କର ଷ୍ଟକ୍ ଲାଗି ର ମେଟେରିଆଲ ଲାଗି ସବୁ ଲାଗି ଋଣ ଦିଆଯାଇପାରିବା, ସେମାନେ ଆସୁନ୍, ସ୍ୱଚ୍ଛ ମନେ ଆସିକିରି କାମ କରୁ, ନିଜେ ଆଗକେ ଯାଉ, ସେମାନେ ନିଜେ ବି ଆଗକେ ବଢ଼ୁ, ଋଣଟା ଠିକ୍ ଟାଇମ୍ରେ ରିପେମେଣ୍ଟ କରୁ। ଧନ୍ୟବାଦ। ପଟ୍ଟନାୟକ ଆଜ୍ଞା ଜିନ୍ଦାବାଦ। ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଜୁହାର। ଆପଣମାନେ ଖୁସି ତ? ବହୁତ ଖୁସି। ମୁଁ ମଧ୍ୟ ବହୁତ ଖୁସି। ମୋ ସରକାର ଅନେକ ଅନେକ ଯୋଜନା କରିଛି, ଆପଣ ମାନେ ତାହାର ସଦ୍ ଉପଯୋଗ କରନ୍ତୁ। ସରକାର ତରଫରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ। ଜୁହାର।